କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ଅନ୍ତର୍ଗତ ଲେଣ୍ଡୁର ଭଗବାନପୁରଠାରେ ଅନନ୍ତେଶ୍ୱରଙ୍କ ପ୍ରାଚୀନ ଶୈବପୀଠ ଅବସ୍ଥିତ। ଏହି ପୀଠ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହା ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀର ପ୍ରାଚୀନ ପୀଠ ବୋଲି ଅନୁମାନ କରାଯାଏ। ଏଠାରେ ପ୍ରସିଦ୍ଧ ଛାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ଯାତ୍ରା ମହାଅର୍ଘ୍ୟ ପାଲଟି ଯାଇଛି। କାହିଁ କେଉଁ କାଳୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଜନପଦରେ ରହିଆସିଛି। ହଜାର ହଜାର ଶ୍ରଦ୍ଧାଳୁ ଓ ମାନସିକ ଧାରୀ ଛୁଟି ଆସିଥାନ୍ତି ବହୁ ଦୂର ଦୂରାନ୍ତରୁ। ବହୁ ପରିମାଣରେ ଦୋକାନ ବଜାର ସହ ମୀନା ବଜାର ପଡ଼ିଥିବା ଦେଖିବାକୁ ମିଳେ। ଏଠାରେ ପ୍ରସିଦ୍ଧ ଦଣ୍ଡ ନାଚ ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ମାନସିକ ଧାରୀମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ପାଟୁଆ ହୋଇଥାନ୍ତି। ଏହାକୁ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ହୋଇଥାଏ। ଏଠାରେ ସପ୍ତମ ଦିନ ବ୍ୟାପୀ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମହାମାରୀ କରୋନା ପାଇଁ ମନ୍ଦିର ପ୍ରଶାସନ ଏହି ପ୍ରସିଦ୍ଧ ଝାମୁଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ସହିତ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ଗହଳି ନ କରିବା ପାଇଁ ଡାକବାଜି ଯନ୍ତ୍ର ମଧ୍ୟରେ ସଚେତନ କରାଇଛନ୍ତି। ମୁଁ ଅନନ୍ତପୁର ଅନନ୍ତେଶ୍ୱର ଏଇ ଯେଉଁ ଯଜ୍ଞ କମିଟି ଯାତ୍ରାର ପରିଚାଳନା କମିଟିର ସଭାପତି। ଆଚ୍ଛା, ଯେଉଁ କରୋନା ପ୍ରଭାବରେ ବନ୍ଦ ହେଇଛି ସେ ବିଷୟରେ ଆପଣ କ'ଣ କହିବେ? କରୋନା ପ୍ରଭାବରେ ଯେହେତୁ ଲୋକମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଏଇ ଯେଉଁ ଭାଇରସ୍ କେବଳ ସାମାଜିକ ଦୂରତ୍ୱ ରକ୍ଷା କଲେ ଯାଇ ଏ ଭାଇରସ୍ କବଳରୁ ଏ ବିଶ୍ୱବାସୀ ସମସ୍ତେ ରକ୍ଷା ପାଇବେ, ତେଣୁ ତାକୁ ସମ୍ମାନ ଜଣାଇ ଆଜି ଆମେ ଏସବୁ କାର୍ଯ୍ୟକ୍ରମ ଏଠି ଲୋକମାନଙ୍କୁ ନ ଆସିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ଡାକବାଜି ଯନ୍ତ୍ରରେ ଏବଂ ପେପର ମାଧ୍ୟମରେ ଏବଂ ଘରେ ଘରେ ବୁଲି ଆମେ ସମସ୍ତଙ୍କୁ କହିଦେଇଛୁ। ଏ କେତେ ବର୍ଷ ହେଲା ଚାଲିଛି ଇଏ ଝାମୁଯାତ୍ରାଟା? 83 ବର୍ଷ ହେଇଗଲାଣି। ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।